ଜୟ ଶ୍ରୀକୃଷ୍ଣ। ମୁଁ ଆଉ ଲାଡୁଲ ଆଜି କୁଆଡ଼େ ବାହାରିଲୁ ଆଉ ଆମ ସହିତ କ'ଣ ସବୁ ହେଲା, ଆସନ୍ତୁ ଜାଣିବା। ସକାଳୁ ଉଠି ସୂର୍ଯ୍ୟ ଠାକୁରଙ୍କୁ ପ୍ରଣାମ କରିଦେଇଥିଲି। ଯେଉଁମାନେ ସମସ୍ତେ ଗାଁରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ ଏବେ ସକାଳଟା କେତେ ସୁନ୍ଦର ଲାଗୁଛି, ବସନ୍ତ ଋତୁ ଯେ ଚାଲିଛି। ତାପରେ ପାରାମାନଙ୍କୁ ଟିକେ ଖାଇବାକୁ ଦେଇଦେଇଥିଲି। ଗାଧୁଆ ପାଧୁଆ ସାରି ଚାଲି ଆସିଲି ପୂଜା କରିବାକୁ। ଇଚ୍ଛା ଥିଲା ମୋର ଫାଷ୍ଟ ଭିଡ଼ିଓ ପୁରୀରେ କରିବି, ହେଲେ ଜଗାର ତ ଡୋରି ଲାଗୁନି, ଯିବି କେମିତି? ଆସନ୍ତୁ, ଏହି ପବିତ୍ର ପୂଜା ସମୟରେ ଆମେ ସମସ୍ତେ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ ଶ୍ରୀକୃଷ୍ଣ, ଆମ ଜୀବନରେ ଶାନ୍ତି ଓ ସୁଖ ଭରି ଦିଅନ୍ତୁ, ଆମକୁ ସତ୍ୟ ପଥରେ ଚାଲିବାକୁ ଶକ୍ତି ଦିଅନ୍ତୁ। ପୂଜା ପରେ ସକାଳ ଖାଇବାରେ କରିଥିଲି ମେଥି ପରଟା ସାଙ୍ଗକୁ ଟମାଟୋ ବୁଟ ଚଟଣି। ବାପା, ମା, ଛୁଆ ସମସ୍ତେ ଖାଇକି ଚାଲି ଯାଇଥିଲି ଲାଡୁଲକୁ ରେଡ଼ି କରିବାକୁ। ଲାଡୁଲକୁ ନେଇ ଚାଲି ଯାଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ରକୁ, ଭ୍ୟାକ୍ସିନ୍ ଦେବାର ଥିଲା। ସେଠି ପହଞ୍ଚି ଯାହା ହେଲା ଛାଡ଼, କୌଣସି କାରଣରୁ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ଥିଲା। ସେଠୁ ଆମେ ଫେରି ଆସିଲୁ ଘରକୁ। ଲାଡୁଲକୁ ଶୋଇ ଦେଇ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ମଞ୍ଜା ଆଉ ପୋଇ। ବାବୁ ଏସବୁ ଖାଏନି, ତେଣୁ ତା ପାଇଁ ଟିକେ ବଢ଼ି ଭାଜି ଦେଇଥିଲି। ଦେଖୁନାହାନ୍ତି ଲାଡୁଲର କି ଖୁସି, କଦଳୀ ଖାଇବାକୁ ତାକୁ ଭାରି ଭଲ ଲାଗେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଶ୍ରୀକୃଷ୍ଣ।